ଗୋଟେ ବାନାକ ମୁଇଁ ସାତ କ୍ଲାସରେ ପଢ଼ିଛି ଆମର ସାର୍ ଘରେ କାଲକେ ଗୁରୁବାର ଯେ ଛୁଟି ବୋଲି ମନମୁଖୀ ବିଦ୍ୟାଳୟ ଛୁଟି କଲେ ପ୍ରଧାନ ଶିକ୍ଷକ ଘଣ୍ଟ ଗଡ଼ାଉଛି ଶିକ୍ଷା ବିଭାଗ ପ୍ରତିବାଦ ଜଣାଇଲେ ସ୍ଥାନୀୟ ଲୋକେ ଏହିଭଳି ଅଭିଯୋଗ ଆସିଛି ତରଭା ବ୍ଲକ ମରାଡୁଗଛା ଗ୍ରାମରୁ ସରକାରୀ ନିୟମ ଅନୁଯାୟୀ ଆଜି ଗୁରୁବାର ଦିନ ସମସ୍ତ ବିଦ୍ୟାଳୟ ଖୋଲା ରହିଥିବା ବେଳେ ମରାଡୁଗୁଛା ଗ୍ରାମରେ ଥିବା ସରକାରୀ ଉତ୍ତୀର୍ଣ୍ଣ ଉଚ୍ଚ 5T ବିଦ୍ୟାଳୟ ଏବଂ ଗାଁ ମଝିରେ ଥିବା ବିଦ୍ୟାଳୟ ବନ୍ଦ ରହିଛି ମିଳିଥିବା ସୂଚନା ମୁତାବକ ସରକାରୀ ନିୟମ ଅନୁସାରେ ଲୋକାଲ ହଲିଡେ ବର୍ଷକୁ 2 ଦିନ ରହିଛି ଯାହାକି ପୂର୍ବରୁ ଦିଆ ସରିଛି ହେଲେ ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଆଜି ବିଦ୍ୟାଳୟକୁ ନ ଆସି ଛୁଟିର ମଜା ନେଉଛନ୍ତି ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ତାଙ୍କ ପାଖରେ ସୂଚନା ନଥିବା ପ୍ରକାଶ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ବିଦ୍ୟାଳୟ ଛୁଟି କରିବା ପାଇଁ କିଛି ଦିନ ପୂର୍ବରୁ ପ୍ରଧାନ ଶିକ୍ଷକ ଆବେଦନ କରିଥିଲେ ଏବଂ ଫୋନ ଯୋଗେ କଥାବାର୍ତ୍ତା କରାଯାଇ ଛୁଟି ଦିଆଯାଇଛି ବୋଲି ପ୍ରକାଶ କରିଥିଲେ ହେଲେ କାଗଜପତ୍ରରେ ଛୁଟି ମଞ୍ଜୁର ହୋଇଥିବା ତଥ୍ୟ ମାଗିବାରୁ ସେ ଅସମର୍ଥ ରହିଥିଲେ ତେବେ ଅଭିଯୋଗକୁ ଆଧାର କରି ଏବଂ ଶିକ୍ଷା ବିଭାଗ ଏହାକୁ ନେଇ ଘଣ୍ଟ ଗଡ଼ାଉଥିବା ଏଥିରୁ ସ୍ପଷ୍ଟ ଜଣାପଡୁଛି ଏହାକୁ ନେଇ ଗ୍ରାମବାସୀ ଅଭିଭାବକ ଏବଂ ସ୍କୁଲ କମିଟି ଏହାର ପ୍ରତିବାଦ ସ୍ୱରୂପ ଆଜି ବିଦ୍ୟାଳୟ ଆଗରେ ଜମା ହୋଇଥିଲେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ ନ କଲେ ସମସ୍ତେ ମିଳିମିଶି ସ୍କୁଲରେ ତାଲା ପକାଇ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ବ୍ୟୁରୋ ରିପୋର୍ଟ ବିଟିଭି ଓଡ଼ିଆ ମୁଁ ମରାଡୁଗୁଛା ସ୍କୁଲର ପ୍ରେସିଡେଣ୍ଟ କହୁଛେ ଆଉ ଆମର ମରାଡୁଗୁଛା ଜିପିର ସରପଞ୍ଚ ଅଛେ ଆମର ସ୍କୁଲର ପ୍ରଧାନ ଶିକ୍ଷକ ମନୋମୁଖୀ କାର୍ଯ୍ୟକଳାପକେ ନେଇକିରି ଆମେ ପ୍ରତିବାଦ କରୁଛୁଁ ଆଜି ଗୁରୁବାର ଦିନଟା ଛୁଟି ବୋଲିକିରି କାଲି ଡିକ୍ଲେୟାର କରାଇ ଦେଇଛନ୍ କିନ୍ତୁ ଆମର ଅଫିସିଆଲ କୌଣସି ପ୍ରକାରର ଛୁଟି ନାଇଁନ ଆମେ ଯେତେବେଳେ ତାଙ୍କୁ ପଚାରିଲୁ ସେ ମୁଇଁ ଡିଓଙ୍କରନୁ ଅନୁମତି ନେଇଛେ ବୋଇଲେ କିନ୍ତୁ ଡିଓଙ୍କୁ ପଚାରିଲା ପରେ ଡିଓଙ୍କର ନା କୌଣସି ମାନେ କାଗଜପତ୍ରରେ ନେଇ କରାହେଇ ବା ଫୋନ ତାଙ୍କୁ କହିଦେଇଛନ୍ ଛୁଟିର ଲାଗି ଆର ଡିଓ ସେଟା ଛୁଟି ଦେଇଦେଇଛନ୍ ଆଉ ଯେନ୍ଟା ଗାଇଡ଼ଲାଇନ ହିସାବରେ 20 ଜାନୁଆରୀରେ ପରମିସନ ନେବାର କଥା ଆମକୁ ଯଦି ଛୁଟି ଦରକାର ଅଛି ବେଲେ ଅଥଚ ଏଥର ଲୋକାଲ ହୋଲିଡ଼େ ନୂଆଖାଇ ଦିନ ଦିଆ ସରିଗଲାନ ଆର୍ ଭିଜିଟର୍ସ ହୋଲିଡ଼େ ଯେନ୍ଟା ଏକ୍ସମାସ ଛୁଟିରେ ଦିଆ ହେଇଛେ ସେଟାକେ ମୁଇଁ ଯେତେବେଳେ ତାଙ୍କୁ ଫୋନରେ ପଚାରିଲି ମନରେ ରେକର୍ଡ଼ ବି ଅଛେ ଯେତେବେଳେ ପଚାରିଲି ନାଇଁ ଏଇଟା ଆମେ ଏକ୍ସମାସ ହୋଲିଡ଼େଟାକେ ଏକ୍ସଟେଣ୍ଡ କରିକିରି ଆଗରୁ ଦେଇଦେଇଛୁ ବୋଲିଛନ୍ ଅଥଚ କାହାକେ କୌଣସି ପ୍ରକାରର କମିଟି ମେମ୍ବରକୁ ଅଥବା ଗାଁର ଏରିଆର କୌଣସି ଲୋକଙ୍କୁ ପଚାରାନି ହେଇ ସେଥିର୍ଲାଗି ଆମେ ସମସ୍ତ ଆମର ସ୍କୁଲ କମିଟି ମେମ୍ବର ତଥା ଆମର ଅଭିଭାବକମାନେ ଇତାର ଉପରେ ପୁରା ତର୍ଜମା ହଉ ଆଉ ଆମର ପ୍ରଧାନ ଶିକ୍ଷକଙ୍କ ରୂପରେ ତାର ନେଇକିରି ଷ୍ଟେପ୍ ନିଆଯାଉ ବୋଲିକିରି ଆମେ ଇଏ କରୁଛୁଁ ତାର ଛଡ଼ା ତାଙ୍କୁ କଠୋରରୁ କଠୋର ଦଣ୍ଡାଦେଶ ଦିଆଯାଉ ଆଉ ଗତ କିଛି ଦିନ ତଳେ ଆମେ ଏଇତାର ଉପରେ ଲିଖିତ କମ୍ପ୍ଲେନ୍ ବି ଦେଇଥିଲୁ କଲେକ୍ଟରଙ୍କନେ ସେ MDM ଅତି ନିମ୍ନମାନର MDM ଦେଉଛନ୍ ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ନେଇ ଶୁଣବାର୍ ତାପରେ ଗଲା MDM ବଣ୍ଟନରେ ସେ ଦୁର୍ନୀତି କରିକିରି ପ୍ରତ୍ୟେକ ଛୁଆଙ୍କନୁ 100-100 ଟଙ୍କା ରଖି ପକାଇଥିଲେ ତାଙ୍କର ପକେଟରେ ସେଟା ଯେତେବେଳେ ଆମେ ତାଙ୍କୁ କମ୍ପ୍ଲେନ୍ କଲୁ ମୁଇଁ ଆମର ହାୟର ଅଥରିଟିକେ କହିମି ତୁମକୁ ଜବାବ ଦେବାର ଲାଗି କିଏ ନୁହେଁ ସେ ବୋଇଲେ ତାର୍ପରେ ଆମର ଗୋଟେ FA2ର ଫର୍ମ ଫିଲଅପ୍ ହେସି ଯେନ୍ଥିରେ କି ଆମର SC ST ଛୁଆଙ୍କୁ ଫ୍ରି ଥିଲା ସେନ ଅଥଚ 50 ଟଙ୍କା ଲେଖାଁ ଅଧିକା ନେଇଯାଇଛନ୍ 2ଟା TV ଲାଗବାର ଲାଗି ପଇସା ଆସିଥିଲା 2ଟା TVରୁ ଗୋଟେ TV ସେଟା ବହୁତ କମ୍ପ୍ଲେନ୍ କଲା ପରେ ଲଗାଲେ ଆର ପଇସାଟା ପକେଟ୍ ଭିତରେ ପୁରେଇ ଦେଇଛନ୍ ତ ଏସବୁ ଜିନିଷ୍କେ ନେଇକିରି ପୁଙ୍ଖାନୁପୁଙ୍ଖ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକିରି ଆମେ ପ୍ରତିବାଦ କରିଛୁ।